ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ସକାଳୁ ଗାଧୁଆ ପାଧୁଆ ସାରି ପ୍ରଥମେ ମୁଁ ରୋଷେଇ ଘରକୁ ଆସିଥିଲି ମ୍ୟାଗି ବନେଇବା ପାଇଁ। ମୋ ପୁଅର ସବୁଦିନ ସକାଳ ପାଇଁ ନା ଟିଫିନ୍ ଦରକାର। ତ ଟିଫିନ୍ ମାନେ ସ୍କୁଲ ନେଇକି ଯିବ, ଟିଫିନ୍ ଖାଇକି ଯିବ। ତ ସେଥିପାଇଁ ଆଜି ବନିଥିଲା ମ୍ୟାଗି, କାହିଁକିନା ସପ୍ତାହରେ ଥରେ ମୁଁ ତାକୁ ମ୍ୟାଗି ଦିଏ ଆଉ ସବୁଦିନ ଅଲଗା ଅଲଗା ଆଇଟମ୍ ହିଁ ଦିଏ। ମ୍ୟାଗି ପ୍ରତ୍ୟେକ ଦିନ ଖାଇବାଟା ଠିକ୍ ନୁହେଁ। ସେଥିପାଇଁ ଗରମ ପାଣିରେ ମ୍ୟାଗି ଟିକେ ପକାଇଦେଲି ଆଉ ଯାହା ପରିବା ଦରକାର, ମାନେ ଗାଜର, ବିଟ୍ ଆଉ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆଉ ଟିକେ ପିଆଜ, ଆଉ ଆପଣମାନେ ଚାହିଁଲେ ସୋୟାବିନ୍ ବଡ଼ି ବି ପକାଇ ପାରିବେ, କାହିଁକିନା ପିଲାମାନଙ୍କୁ ସୋୟାବିନ୍ ବଡ଼ି ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ପରିବା ଗୁଡ଼ାକୁ ଏଠି ଯୋଗାଡ଼ତେ ବସିଗନି। ଦେଖିଲା ବେଳକୁ ବିଟ୍ଟା ଆମର ଖରାପ ହେଇଯାଇଛି। ତ ଯାହା ବି ହଉ, ଏଇଠି ସୋୟାବିନ୍ ବଡ଼ି ଟିକେ ସେଇ ମ୍ୟାଗି ସହିତ ପକାଇଦେଲି। ଗରମ ପାଣିରେ ପକାଇଦେଲାକୁ ଟିକେ ଫୁଲିଗଲା। ତାପରେ ମୁଁ ସୋୟାବିନ୍ ବଡ଼ିଟାକୁ ଟିକେ କାଟିଦେଲି, ମାନେ ବଡ଼ ବଡ଼ ସାଇଜ୍ ହେଇଥିଲା ନା, ତାକୁ ଟିକେ ଛୋଟ କରିଦେନି। ଦେଖିବେ, ସକାଳ ପାଇଲେ ସବୁଦିନ ପ୍ରତ୍ୟେକ ଦିନ ଆପଣମାନେ ମ୍ୟାଗି ଦେବା ପାଇଁ କେବେ ବି ଚେଷ୍ଟା କରିବେନି। ମ୍ୟାଗି ଖାଇଲେ ଭାରି ଖରାପ। ଡକ୍ଟର ମୋତେ କହିଥିଲେ ସପ୍ତାହକୁ ତାକୁ ଥରେ ଦେବ, କାହିଁକିନା ପିଲାମାନଙ୍କର ମନକୁ ରକ୍ଷା କରିବା ପାଇଁ ଦିନେ ଗୋଟେ ମୁଁ ମ୍ୟାଗି ଦିଏ। ତାପରେ ମୁଁ ସୋୟାବିନ୍ ବଡ଼ି ଗୁଡ଼ାକୁ ଛୋଟ ଛୋଟ କରି କାଟିଦେନି, କାହିଁକିନା ଛୋଟ ଛୋଟ ନ କଲେ ସେଇଟା ବଡ଼ ବଡ଼ ସାଇଜ୍ର ଥିଲା, ଭଲ ଲାଗିବନି। ତ ଏଇଠି ମୁଁ ଛୋଟ ଛୋଟ କାଟି ସାରିଲା ପରେ ତେଲ କରେଇରେ ପ୍ରଥମେ ସୋୟାବିନ୍ ବଡ଼ିଟାକୁ ଟିକେ ଭାଜିଦେନି। ତାପରେ ଅନ୍ୟ ପରିବା ଗୁଡ଼ାକ ଯେଗୁଡ଼ାକ କାଟିକି ରଖିଥିନି, ତାକୁ ତା ଉପରେ ପକେଇକି ଟିକେ ଭଜାଭୁଜି କରିଦେମି। ତ ଏପଟେ ସେଇଟାକୁ ଭଜାଭୁଜି ଅଧା ଅଧା ହେଇଗଲାକୁ ଟିକେ ଢାଙ୍କୁଡ଼ା ଦେଇତେ ପଡ଼ିବ, କାହିଁକିନା ନହେଲେ ସିଝିବନି ଆଉ ପିଲା ଗୁଡ଼ାକ ଖାଇବା ପାଇଁ ବାହାରିବେନି। ଯଦି ସେଇଟା ଟିକେ ପୁରା ସିଝିକି ଭଲସେ ଘାଣ୍ଟିଯିବ, ତାହେଲେ ଛୁଆମାନେ ଜାଣିପାରିବେନି, ଖାଇଦେବେ। ତ ଏପଟେ ଆସିକି ମୋ ପୁଅକୁ ଟିକେ ଉଠେଇତେ ଲାଗି ପଡ଼ନି। ଏବେ ଯେଉଁ ଶୀତ ପକେଇଛି, ଛୁଆ ଗୁଡ଼ାକୁ ସକାଳ ପାଇଲାକୁ ଜମା ଉଠୁନାହାନ୍ତି ଆଉ ସ୍କୁଲ ଯିବା ପାଇଁ ବି ବାହାରୁନାହାନ୍ତି। ତ ଯାହା ବି ହଉ, କଷ୍ଟେ ମଷ୍ଟେ କରିକି ମୋ ପୁଅକୁ ମୁଁ ଉଠେଇଦେଲି, ବ୍ରସ୍ କରିବା ପାଇଁ ନେଇଗଲି। ତାପରେ ଏପଟେ ମ୍ୟାଗି ପୁରା ରେଡ଼ି ହେଇଗଲା। ଆଉ ମୁଁ କିଛି କଲର୍ ଏଥିରେ ପକଉନି, କାହିଁକି ନା ପିଲାମାନଙ୍କ ପାଇଁ, ଦେହ ପାଇଁ ବହୁତ ଖରାପ ସେଇ କଲର୍ଟା, ମାନେ ଯେଉଁଟା ପକୋଡ଼ା ରଙ୍ଗ। ତ ସେଇଟା ରଖୁନି, ମୁଁ ସେମିତି ହିଁ ପ୍ଲେନ୍ ବନଉଛି। ତାପରେ ମୋ ପୁଅକୁ ଏଠି ପୁରା ରେଡ଼ି କରିଦେନି। ତାପରେ ମ୍ୟାଗି ନେଇ ଆସିଲି ତାକୁ ଖୋଇବା ପାଇଁ। ସପ୍ତାହକୁ ଯେହେତୁ ଥରେ ମୁଁ ତାକୁ ଖୁଆଇ, ସେ ବହୁତ ଖୁସି ହେଇକି ହିଁ ମ୍ୟାଗିଟା ଖାଏ। ଆଉ ପିଲାମାନଙ୍କର ତ ବେଶୀ ପସନ୍ଦ ମ୍ୟାଗି। ତାପରେ ତାକୁ ଖୋଇ ସାରିଲା ପରେ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ମୋ ସାଙ୍ଗରେ ସେ ସକାଳ ପାଇଁ ଭାରି ଗେଲ ହୁଏ, କିନ୍ତୁ ସନୁର ଏତିକି ଅଛି, ସ୍କୁଲ ଯିବା ପାଇଁ କେବେ ମନା କରେନି। ଛାନିଆ ମାନିଆ ହେଇକି ରେଡ଼ି ହେଇକି ବାହାରି ପଡ଼େ ଆଉ ତା ବାପା ସହିତ ସବୁଦିନ ଯାଏ, କିନ୍ତୁ ଆଜି ସିଏ ତା ବଡ଼ ଭଉଣୀ ସହିତ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପିଲା ସ୍କୁଲ ଗଲା କି ନାହିଁ କହିବେ।